ତ ହାଏ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ଆଜି ଷ୍ଟାର୍ଟ କରୁଛି ଗୋଟେ ନୂଆ ଚ୍ୟାନେଲ୍ ଆଉ ସେ ଚ୍ୟାନେଲ୍ରେ ଆପଣ ଭରପୁର ମଜା ନେଇପାରିବେ ଆଉ କିଛି ଦେଖନ୍ତୁ, ବହୁତ ମଜା ଲାଗିବ। ତ ଆମେ କଥା ହେବା କାଲି। ଗତକାଲି ତ ମୁମ୍ବାଇ ଇଣ୍ଡିଆନ୍ସ ଜିତିଗଲା, ବହୁତ ବଢ଼ିଆ ସ୍କୋରରେ ଜିତିଛି। ଆଉ ଯେଉଁମାନେ ମୁମ୍ବାଇ ଫ୍ୟାନ୍ସ, ସେମାନଙ୍କ ପାଇଁ ଆଉ ଦିଲ୍ଲୀ ଫ୍ୟାନ୍ ପାଇଁ ବି ବହୁତ ଭଲ ଅଛି, କାହିଁକିନା ସେ ଫାଇନାଲ୍ ଯାଇନଥିଲା ତ ଗଲା ଆଉ ଭଲ ଖେଳିଲା। ଯଦି ଆଉ ଟିକେ ଭଲ ଖେଳିଥାନ୍ତା, ପ୍ରାୟତଃ ସେ ନେଇପାରିଥାନ୍ତା ଗତକାଲି। କିନ୍ତୁ ସେ ଭଲ ଖେଳି ପାରିଲାନି, ସୋ ସେଥିପାଇଁ ସେ ନେଇପାରିଲାନି। ତ ମୁଁ ଆଜି ସକାଳୁ ମର୍ଣ୍ଣିଂ ୱାକ୍ ଆସିଛି। ମର୍ଣ୍ଣିଂ ୱାକ୍ରେ ଦେଖନ୍ତୁ, ଇଏ ହେଉଛି ମୋ ବ୍ୟାକଗ୍ରାଉଣ୍ଡ ଅଛି ଆଉ ଦେଖିଥିବେ ଗାଁର ପରିବେଶ ଇଏ ହେଉଛି। ଆଉ ଇଏ ହେଉଛି ମୋ ପାଖରେ ଗୋଟେ ମନ୍ଦିର ଅଛି ଏଇଠି। ଆଉ ମୁଁ ରାସ୍ତା ମଝିରେ ଠିଆ ହେଇଛି। ଆଉ ତ ସକାଳୁ ମର୍ଣ୍ଣିଂ ୱାକ୍ ଆସିବାର ଗୋଟେ କାରଣ ହେଉଛି, ଯେତେବେଳେ ସୂର୍ଯ୍ୟ ଆସିବ ନା, ତ ସେ ତାର ଦୃଶ୍ୟଟା ବହୁତ ଭଲ ଲାଗେ। ଆଉ ଭଲ ଲାଗେ, ସକାଳୁ ସକାଳୁ ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ ସକାଳୁ ମର୍ଣ୍ଣିଂ ୱାକ୍ ଆସୁଛୁ ଆଉ ରନିଂ ବି କିଛି କିଛି କରୁଛୁ। ଆଉ ଠିକ୍ଠାକ୍ ଲାଗୁଛି, ବଡ଼ି ଠିକ୍ଠାକ୍ ଆସୁଛି। ତ ମୁଁ ତ ସମସ୍ତଙ୍କୁ କହିବି କି ସମସ୍ତେ ସକାଳୁ ଉଠ। ଆଉ ନାଇଁ, ଯାହାର ଏକ୍ସରସାଇଜ୍ ଦରକାର, ଆମେ ତ ସମସ୍ତଙ୍କର ହିଁ ଏକ୍ସରସାଇଜ୍ ଦରକାର ନା। ଆଉ ଆମର ସୁସ୍ଥ ଗୋଟେ ଜୀବନ ବଞ୍ଚିବା ପାଇଁ ଗୋଟେ ଭଲ ସ୍ୱାସ୍ଥ୍ୟ ଦରକାର। ସେଥିପାଇଁ ସମସ୍ତେ ସକାଳୁ ଉଠି ଏକ୍ସରସାଇଜ୍ କିଛି କରିବା ଦରକାର। ଆଉ ଯେଉଁମାନେ ଶୋଉଛନ୍ତି, ଶୋଇପାରିବେ, କିଛି ନାହିଁ। ମୁଁ ଆଡ଼ଭାଇସ୍ କରିପାରିବିନି କି ଯଦି ଶୋଉଛ, କିଛି ଭଲ କଥା, କିଛି ଅସୁବିଧା ନାହିଁ। ଆଉ ସେମାନେ ବହୁତ ରାତି ସାରା କାମ କରୁଥିବେ, କମ୍ କାମ ଥିବ, ତ ସେଥିପାଇଁ ଶୋଇପଡ଼ୁଥିବେ, ନିଦ ମାଡ଼ୁଥିବ ଅଧିକ କି। ମୁଁ ତ ପ୍ରାୟ କାଲି 1ରେ ଶୋଇଲି, ଆଜି ସକାଳୁ 4ଟାରେ ଉଠିଲି। 4 ଘଣ୍ଟା ଶୋଇବା ପରେ ଯାହା ଯେମିତି ଆଖି ବି ନାଲି ପଡ଼ିଛି। ତ ଆସ ଦେଖିବା। ଇଏ ହେଉଛି ମୋ ପଛ ବ୍ୟାକଗ୍ରାଉଣ୍ଡ, ଦେଖୁଛନ୍ତି ନା? ଗୋଟେ ଏଇଟାକୁ ନାଳ କୁହନ୍ତି। ଆଉ ଗୋଟେ ଦେଖିବେ, ଗୋଟେ ବଡ଼ ନାଳଟି ଅଛି, ସେଠି ବହୁତ ପାଣି ଅଛି। ଏଇଟା ମୁଁ ବ୍ରିଜ୍ ଉପରେ ଠିଆ ହେଇଛି। ହଁ, ତ ଏ ନାଳରେ ବହୁତ ମାଛ ଅଛନ୍ତି। ଆଉ କାହିଁକିନା ସେଦିନ ଆମେ ଗଲାବେଳକୁ ଗୋଟେ ବଡ଼ ଶେଉଳ ମାଛ ଖେଳୁଥିଲା, ଆମେ ଦେଖିଲୁ ଏଇ ପାଖରେ। ଆଉ ଦେଖା ହେଉଥିଲା, ପାଣି ପାଣି ଦେଖା ହେଉଛି। ଗୋଟେ ମାଛ ଖେଳିଲେ ଦେଖା ହେବନି? ବଡ଼ ମାଛଟେ ତା ସେଥିପାଇଁ। ତ ଇଏ ହେଉଛି ଗୋଟେ ଝଲକ ସକାଳର। ଆଉ ମୋତେ ଲାଗୁଛି ଆଜି ସୂର୍ଯ୍ୟ ଯେତେବେଳେ ଆସିବ, ମୁଁ କ୍ୟାପଚର୍ କରିବି। ଆଉ ସେ ପର୍ଯ୍ୟନ୍ତ ମୁଁ ୱେଟ୍ କରିବି, ଆଉ କେତେବେଳେ ସୂର୍ଯ୍ୟ ଆସୁଛି, ଆସିଲା ପରେ ବି ମୁଁ କ୍ୟାପଚର୍ କରିବି ନିଶ୍ଚିନ୍ତ। ଆଉ ଦେଖନ୍ତୁ, ମୁଁ ଯେଉଁଟା କହୁଥିଲି ନା, ଗୋଟେ ବଡ଼ ନାଳ ଅଛି, ସେଇ ନାଳ ଏଇଟା ହେଉଛି। ଓସାରଟା ଦେଖୁଛ ନା କେତେ, ଆଉ ଲମ୍ବା ବି ବହୁତ ଅଛି। ଇଏ ତ ଲାଗିଛି, ପ୍ରାୟ ବହୁତ ବାଟ ଯାଇଛି, ବହୁତ ବାଟ ବି ଯାଇଛି। ଆଉ ତ ଦେଖୁଛନ୍ତି ନା, ମାନେ ସକାଳର ଯେଉଁ କ'ଣ କହିଲ, ମାନେ ଯେଉଁ ମଜାଟା ଲାଗେ, ଆଉ ମୋତେ ଲାଗୁଛି କେତେ ଲାଗେନି। ଆଉ ଗୋଟେ, ହଁ, 4ଟା ବେଳେ ଭଲ ଲାଗେ। 4ଟା ବେଳେ ବହୁତ ମାନେ କ'ଣ କହିଲେ, ଥଣ୍ଡା ଥଣ୍ଡା ଥିବ, ପବନ ଟିକେ ଲାଗୁଥିବ, ଆଃ ମଜା ଲାଗିବ। ସେପଟୁ ସୂର୍ଯ୍ୟ ଆସିବ। ସେଇଟା ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ। ହଁ, ତ ଏପଟୁ ସୂର୍ଯ୍ୟ ଆସିବ। ଆଜି କାହିଁ ବାହାରିନି? କ'ଣ ଏମିତି ବାଦଲ ଅଛନ୍ତି? ହଁ, ହେଇଥିବ କ'ଣ ପାଇଁ? ହଁ, ହେଇଥିବ। ଆଉ ତ ହଁ, ତ ଇଏ ହେଉଛି ଗାଁର ଗୋଟେ ଦୃଶ୍ୟ। ପ୍ରାୟତଃ ଯେଉଁମାନେ ସହରରେ ରହୁଛନ୍ତି, ସେମାନେ ଚାକିରି କରିକି ତ ସବୁବେଳେ ବିଜି ରହୁଛନ୍ତି। ସେମାନେ ଗାଁକୁ ବି ଆସିପାରୁନାହାନ୍ତି। ମାନେ ଏତେ ଟାଇମ୍ ତାଙ୍କ ପାଖରେ ସମୟ ହିଁ ମାନେ ସର୍ଟ ହେଇଯାଇଛି। ଯେପରିକି ସେମାନେ ପ୍ରଥମେ ପ୍ରଥମେ ସେମାନଙ୍କ ପାଖରେ ବହୁତ ସମୟ ଥିଲା। ଯେତେବେଳେ ସେମାନେ ଆଟାଚମେଣ୍ଟ ହେଇଗଲେ, ସେତିକିବେଳେ ତାଙ୍କୁ ସମୟ ହିଁ ମିଳିଲାନି, ସମୟ ହିଁ ବି ପାଉନାହାନ୍ତି। ଯେଉଁମାନେ ରହୁଛନ୍ତି, ଯଦି ମୁଁ କହିବି, ମାନେ ଟାଉନରେ ରହୁଛନ୍ତି, ସହରରେ ରହୁଛନ୍ତି, ଯେଉଁମାନେ ଫରେନରେ ବି ରହୁଛନ୍ତି, ସେମାନେ ବହୁତ ଟାଇମଲେସ୍ରେ ରହୁଛନ୍ତି। ସେମାନଙ୍କ ପାଖରେ ଅତ୍ୟାବଶ୍ୟକ ଟାଇମ୍ ଥିଲେ ବି ସେ ଏମିତି ସକାଳୁ ମାନେ କ'ଣ ମର୍ଣ୍ଣିଂ ୱାକ୍ ଆସିପାରୁନାହାନ୍ତି। ଯେଉଁମାନେ ଗାଁରେ ବି ଆଗରୁ ରହୁଥିଲେ, ସେମାନେ ଗାଁକୁ ବି ବୁଲି ଆସିପାରୁନାହାନ୍ତି କୌଣସି ଗୋଟେ ଫଙ୍କସନ୍ରେ ବି। ଆଉ ମୁଁ ଏତିକି ରିକ୍ୱେଷ୍ଟ କରିବି, ଦିୱାଲି ତ କମିଂ ସୁନ୍ରେ ଅଛି। ତ 14 ତାରିଖ ଦିୱାଲି ଅଛି। ତ ସମସ୍ତେ ଆସନ୍ତୁ, ଦିୱାଲିରେ ବୁଲିକି ଯାଆନ୍ତୁ, ପରିବାର ସହିତ ସମସ୍ତେ ଖୁସିରେ ହିଁ ରୁହନ୍ତୁ। ଆଉ ତ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତ ମନା କରିଛି ବାଣ ଫୁଟେଇବା ପାଇଁ। ବାଣ ବି ଯିଏ ବିକ୍ରି କରନ୍ତି, ତାଙ୍କ ପାଇଁ ବି ବହୁତ ପୋଲିସ ପ୍ରୋଟେକ୍ସନ୍ ଅଛି, ସେମାନେ ବାଣ ବି ବିକି ପାରିବେ ନାହିଁ। ଆଉ ତ ସମସ୍ତେ ଆସନ୍ତୁ, ଫ୍ୟାମିଲି ସହିତ ବହୁତ ଏନ୍ଜୟମେଣ୍ଟ କରନ୍ତୁ, ଏଣ୍ଟରଟେନମେଣ୍ଟ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ଆଉ ଦିୱାଲିରେ ତ ହେଉଛି, ଏଇଟା ହେଉଛି ଗୋଟେ କଥା କି ଆମେ ସମସ୍ତେ ସମସ୍ତଙ୍କ କି କିଛି ରାଗ ଆଉ ହିଂସା ଆମର ଯେଉଁଟା ଅନ୍ୟ ଉପରକୁ ଥିବ କି ନାଇଁ, ସିଏ ଖରାପ, ତ ସେଇଟା ଭାବନି। ସମସ୍ତେ ଖରାପ ନୁହନ୍ତି। ତାଙ୍କ ମନ କଥା କିଛି ବୁଝ, ତାଙ୍କ ସହିତ କଥା ହୁଅ, ସବୁ ଠିକ୍ ଠାକ୍ ହେଇଯିବ। ଆଉ ମୋତେ ଲାଗୁଛି ଯେଉଁମାନେ ବି ଏମିତି ପରିସ୍ଥିତିରେ ଅଛ, ଟିକେ ଭାବିକି ଏ ବିଷୟରେ ଦେଖ ଆଉ ନିଶ୍ଚିନ୍ତ ସଲ୍ଭ ହେଇପାରିବ। ତ ଏତିକି କହି ମୁଁ ଆଜି ଭିଡ଼ିଓ ଶେଷ କରୁଛି। ପୁଣି କାଲି ଆସିବି ମର୍ଣ୍ଣିଂରେ, ନହେଲେ ଯେତେବେଳେ ଟାଇମ୍ ହେବ ପୁଣି ଭିଡ଼ିଓ ବନେଇବା। Bye bye.